Hi friends, namaskar. Welcome to my YouTube channel. So after marriage, ଏଇଟା ଆମ ଦୁଇ ଜଣଙ୍କର ପ୍ରଥମ ଆୱାର୍ଡ ଶୋ ଥିଲା ଯେଉଁଥିରେ କି ଆମେ ଦୁଇ ଜଣ ପରଫର୍ମ କରୁଥିଲୁ, ଡ୍ୟାନ୍ସ କରୁଥିଲୁ। ଏମିତି ତ ଆଗରୁ ବହୁତ ଥର ଶୋଜ୍ କରିଛୁ, ପରଫର୍ମ କରୁଛୁ, ଡ୍ୟାନ୍ସ କରୁଛୁ ଏକାଠି, କିନ୍ତୁ ଆଫ୍ଟର ମ୍ୟାରେଜ୍ ରିହର୍ସଲ୍ସ କଲାବେଳକୁ ହିଁ ଅଲରେଡ଼ି ନର୍ଭସ୍ ଲାଗୁଥିଲା, କାହିଁକି ମୁଁ ଟିକେ ଭୁଲଭାଲ କରିଦିଏ ଷ୍ଟେଜ୍ ଉପରେ। ବଟ୍ ସେ ବହୁତ ହି ପରଫେକ୍ସନିଷ୍ଟ, ଏକଦମ ତାଙ୍କୁ କୌଣସି ବି ଷ୍ଟେପ୍, କୌଣସି ବି ମୁଭମେଣ୍ଟ ଏକଦମ ପରଫେକ୍ଟ ଦରକାର। ତ ସେଥିପାଇଁ ମୋତେ ୟୁ ନୋ ଟିକେ ନର୍ଭସ୍ ଲାଗୁଥିଲା, ଟିକେ ଡର ଲାଗୁଥିଲା। ବଟ୍ ସମ୍ ହାଉ ଆମେ ବହୁତ ବଢ଼ିଆସେ ରିହର୍ସଲ୍ କଲୁ। ସୋ ଏଇଟା ହେଉଛି ଆମ ରିହର୍ସଲ୍, କିଛି କିଛି ଗ୍ଲିମ୍ପସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆମେ ଦୁଇ ଜଣ ଗୋଟେ ଭିନ୍ନ ପରିଚୟରେ ଆସୁଛୁ, କେବଳ ସୁପରହିଟ୍ ଯୋଡ଼ି ଆଉ ଆମେ ହେଇକି ନାହୁଁ, ବର୍ତ୍ତମାନ ଆମେ ହଜବେଣ୍ଡ ୱାଇଫ୍ ହେଇଛୁ। ଆଉ ବର୍ତ୍ତମାନ ସେଇ ରୂପରେ ପ୍ରଥମ ଥର ପାଇଁ ଆମେ ଗୋଟେ ଡ୍ୟାନ୍ସ କରିବୁ। ଟିକେ ନର୍ଭସନେସ୍ ଟିକେ ଅଧିକ ଅଛି, କାହିଁକିନା ଲୋକମାନଙ୍କ ଏକ୍ସପେକ୍ଟେସନ୍ ଏଥରକ ଟିକେ ଅଲଗା ଟାଇପ୍ର ଅଛି, ବିକଜ୍ ଆମମାନଙ୍କୁ ଇଣ୍ଡିଭିଜୁଆଲ୍ ଆଗରୁ ଦେଖିଛନ୍ତି, ପରଫର୍ମ କରିବା ଦେଖିଛନ୍ତି, ବଟ୍ ଏଥରକ ଆଜ୍ ଅ ଯୋଡ଼ି, ଆଜ୍ ଅ ରିଅଲ୍ ଲାଇଫ୍ ୟୁ ନୋ ଯୋଡ଼ି ଆପଣମାନଙ୍କ ସାମ୍ନାରେ ଯେହେତୁ ଆସୁଛୁ, ତ ସେଥିପାଇଁ କି କେମିତି ହେବ ପରଫର୍ମାନ୍ସଟା, କେମିତି ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଟା ସବୁବେଳେ ଅଛି। ଡୁ ନଟ୍ ଫର୍ଗେଟ୍ ଟୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍।